ଏ ଶୁଣ କ'ଣ କରୁଛ? ଏଡିଟ୍ କରୁଛୁ ଟିକେ ଆଉ। ଆଉ ତମ ଗୀତ ଗାଇବା ଟାଇମ୍ ହେଇଗଲା, ଜଲ୍ଦି ଜଲ୍ଦି ଗାଅ ଗୀତ। ହେଁ କେଉଁ ଗୀତ? ବିଜୟ ସକାଳ। ଯେଉଁ ମଣ୍ଟୁ ଚୁରିଆ ହୁଁ। ତ ଷ୍ଟାର୍ଟିଂଟା ବିଜୟ ସକାଳର ତୁମ ଉପରେ ହେବ ନା, ତା ଅନ୍ତରା ଗୋଟେ ଗାଉଛି ହେଲା। ହୁଁ। କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା, କୋଉଠି ଥିଲୁ ଜାଣେ ନା, କିଏ ଗଢ଼ି ଦେଲା ଜାଣେ ନା, ପ୍ରଥମ ଥର ମୁଁ ପ୍ରେମରେ ପଡ଼ିଲି, ହେଲି ତୋର ଦିବାନା, ତତେ ପାଇବାକୁ ଦିନେ ଓ ପ୍ରିୟାରେ ଥିଲା ମୋର ଆରମାନ, ବିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, तू मोरा जिंदगी, तू ही मेरी जान, तू मोरा जिंदगी, तू ही मेरी जान। ଏତିକି ଆଜି ପାଇଁ ଏତିକି।